ଗୋଟିଏ ପରେ ଗୋଟିଏ ଲଘୁଚାପ। ରାଜ୍ୟରେ ବର୍ଷା ବିତ୍ପାତ ଲାଗି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ସାରା ଓଡ଼ିଶା। ଗାଙ୍ଗେୟ ପଶ୍ଚିମବଙ୍ଗରେ ସକ୍ରିୟ ଘୂର୍ଣ୍ଣିବଳୟ, ଯାହା 13 ଅଗଷ୍ଟ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଫଳରେ 13ରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ IMD ବରିଷ୍ଠ ବୈଜ୍ଞାନିକ RK ଜେନାମଣି କହିଛନ୍ତି, ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ଷା ହେଉଛି, ଦକ୍ଷିଣରେ କମିଛି। ଆସନ୍ତାକାଲି ଓଡ଼ିଶାରେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ଲାଗି ରହିବ। ମୌସୁମୀ ଟ୍ରାପ୍ ବର୍ତ୍ତମାନ ଓଡ଼ିଶା ଏବଂ ବଙ୍ଗୋପସାଗରରେ ରହିଛି। ଲଘୁଚାପଟି ବର୍ତ୍ତମାନ ଓଡ଼ିଶା କ୍ରସ୍ କରି ମଧ୍ୟପ୍ରଦେଶରେ ପ୍ରବେଶ କରିଛି, କିନ୍ତୁ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ପାଇଁ ଉତ୍ତର ଓଡ଼ିଶାରେ ବର୍ଷା ହେଉଥିବା ସେ କହିଛନ୍ତି। ବର୍ତ୍ତମାନ ଯେଉଁ ଲେଟେଷ୍ଟ ଅଛି, ଆମର ଯେଉଁ ଲଘୁଚାପଟି ଅବପାତରେ ପରିଣତ ହୋଇଥିଲା ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିଲା, ସିଏ ତ ବର୍ତ୍ତମାନ ୱିକ୍ ହେଇକି ଅଛି, ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅଛି, ମଧ୍ୟପ୍ରଦେଶକୁ ପଳେଇଲାଣି, ଯେଉଁ ପୂର୍ବ ମଧ୍ୟପ୍ରଦେଶ। ଏଇ ଯେଉଁ ଘୂର୍ଣ୍ଣିବଳୟ ଆମର ସୃଷ୍ଟି ହେଇଛି, ତା ସାଙ୍ଗରେ ଆମେ ଦେଖୁଛନ୍ତି ପୁରା ଇଣ୍ଟେନ୍ସ କ୍ଲାଉଡ଼ିଙ୍ଗ, ଆମର ଓଡ଼ିଶା ବେଙ୍ଗଲ ଆଉ ଆମର ଯେଉଁ ଉତ୍ତର ବେ ଅଫ୍ ବେଙ୍ଗଲରେ ପୁରା ଆଚ୍ଛାଦିତ ରହିଛି, ଆଉ ଯେଉଁ ଆମର ଅବପାତ ଅଛି ସ୍ପଷ୍ଟ ଚିହ୍ନିତ ପୂର୍ବ ମଧ୍ୟପ୍ରଦେଶରେ, ତା ସହିତ ବି ଅଛି। ଆଉ ଆମର ଗୋଟେ ସିଷ୍ଟମ୍ ହେଇଛି ସୌରାଷ୍ଟ୍ର କଚ୍ଛ ଗୁଜୁରାଟ କୋଷ୍ଟରେ ଅରେବିଆନ୍ ସିରେ, ସେଠି ବି ବହୁତ ଇଣ୍ଟେନ୍ସ କନ୍ଭେକ୍ସନ୍, ତାମାନେ ମନସୁନ୍ ବର୍ତ୍ତମାନ ପୁରା ଏକଦମ ଆକ୍ଟିଭରେ ଅଛି। ଆର୍ ପୁଣି ଗୋଟେ 13 ତାରିଖ ବେଳକୁ ଫର୍ମ ହେଉଛି, 14 ବେଳକୁ ପୁଣି ୱେଲମାର୍କ ଲୋ ପ୍ରେସର ହେବ, ତେଣୁ ଏଇଟାକୁ ଆମେ ମନିଟରିଂ କରୁଛୁ। ଆଉ ଓଡ଼ିଶାରେ ପୁଣି 13 ତାରିଖରୁ ହେଭି ରେନ୍ଫଲ୍, ମେନ୍ଲି ଦକ୍ଷିଣ ଓଡ଼ିଶା, ଯେଉଁ ଗଜପତି ହେଲା, ଗଞ୍ଜାମ ହେଲା, ଆଉ ଆମର ନୟାଗଡ଼, ଯେଉଁ ମାଲକାନଗିରି, ଯେଉଁ ହେଇଗଲା ଏଇ ଯେଉଁ ସିଷ୍ଟମ୍ରେ ପୁଣି ଫେରି ହେବି। ସେହିପରି 13 ତାରିଖରେ 8 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ଉପକୂଳ ଓଡ଼ିଶାର 5 ଜିଲ୍ଲା ଓ ଅବଶିଷ୍ଟ 15 ଜିଲ୍ଲାରେ ପ୍ରବଳ ବର୍ଷା ହେବ। 14 ତାରିଖରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ରହିବ। ବର୍ତ୍ତମାନର ସଦୃଶ ଲଘୁଚାପ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ, ଫଳରେ ଆସନ୍ତା 2 ଦିନ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ, କିନ୍ତୁ ସକ୍ରିୟ ମୌସୁମୀ ଯୋଗୁଁ ବର୍ଷା କିଛି କିଛି ସ୍ଥାନରେ ହେବ। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଏହିସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ଛଡ଼ା 10 ଜିଲ୍ଲାରେ ମଧ୍ୟ ଆଭ୍ୟନ୍ତରୀଣ ଯେଉଁ ପଶ୍ଚିମ ଓଡ଼ିଶା ରହୁଛି ସେଥିରେ ମଧ୍ୟ ଆମର ପ୍ରବଳ ବର୍ଷା 10 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2 ଏବଂ ଡେ 3ରେ ବର୍ଷାର ପରିମାଣ ସାମାନ୍ୟ କମିବ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯେଉଁଟାକି 11 ତାରିଖରେ ପାଖାପାଖି 8 ଜିଲ୍ଲାକୁ, ଯେଉଁଟା ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ 12 ତାରିଖରେ ଆମର 5 ଜିଲ୍ଲାରେ, ଯେଉଁଟାକି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପୁଣି ଡେ 4ରେ ଆମର ଯେହେତୁ 13 ତାରିଖରେ ବର୍ତ୍ତମାନ ଅନୁମାନ କରାଯାଇଛି, ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ। ରାଜ୍ୟରେ 13 ଏବଂ 14 ତାରିଖ ଯେଉଁ ରହୁଛି, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 13 ତାରିଖ ପାଇଁ ଆମର ପାଖାପାଖି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ପବନ କମିଥିଲେ ବି ସମୁଦ୍ର ଅଶାନ୍ତ ରହୁଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।